ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି। ସମ୍ପର୍କରେ ଦାଦା ବା ବଡ଼ବାପା ବୋଲି କହିଲେ ଭୁଲ ହେବ ନାହିଁ, ବଟ୍ ସମସ୍ତଙ୍କ ପାଇଁ ସେ ଭାଇ, ସୁର ଭାଇ ବା ସୁର ଭାଇନା, ସୁର ରାଉତରାୟ ଭାଇନା। ସୁର ଭାଇ, ମୁଁ ଆପଣଙ୍କର ଉପଦେଶକୁ ଅସମ୍ମାନ କରିନାହିଁ, କେବେ କରିବି ନାହିଁ। ପ୍ରକୃତରେ ଆତ୍ମହତ୍ୟା କା ପୁରୁଷ କରନ୍ତୁ ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ବେଳେବେଳେ ବା ବହୁତ ପରେ ମୁଁ ରିଏଲାଇଜ୍ ଏଇଟା ବି କରିଥିଲି କି ବ୍ରେଭ୍ ହାର୍ଟସ୍ ବା ଯେଉଁମାନେ ସବୁ ଦୁଃଖ କଷ୍ଟକୁ ସହିବାର କ୍ଷମତା ରଖିଥାନ୍ତି ନା ନିଜ ଛାତି ଭିତରେ, ବୋଧହୁଏ ସେଇମାନେ ଆତ୍ମହତ୍ୟା କରିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି, ଡରିବିନି, ହାରିବିନି, ବା ଆପଣଙ୍କର ଭରସା ବିଶ୍ୱାସକୁ କେବେ ଅସମ୍ମାନ କରିବି ନାହିଁ।